72,587 ଅଙ୍ଗନବାଡ଼ି କେନ୍ଦ୍ର। ଏଥିରେ କାମ କରୁଥିବା ସହାୟିକାଙ୍କ ସଂଖ୍ୟା ପ୍ରାୟ 1.5 ଲକ୍ଷ। ଏବେ ଏହି 1.5 ଲକ୍ଷ ପରିବାରକୁ ନିଜ ଆଡ଼କୁ ନେବାକୁ ରଣନୀତି କରିଛି ବିଜେଡି। ଏହି ରଣନୀତିର ଅଂଶ ସ୍ୱରୂପ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ବୈଠକ ଡାକି କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଦଳର ଦାବି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଶ୍ରମିକଙ୍କ ମାନ୍ୟତା ଦେଇ ଏମାନଙ୍କ ପାରିଶ୍ରମିକକୁ 15,000 କରନ୍ତୁ କେନ୍ଦ୍ର ସରକାର। ଏହାସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଗରେ 7 ଦଫା ସମ୍ବଳିତ ଏକ ଦାବିପତ୍ର ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯେଉଁଥିରେ ରହିଛି ଗ୍ରୀଷ୍ମକାଳୀନ ଛୁଟି, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ଓ ଅବସରକାଳୀନ ଭତ୍ତା ପ୍ରଦାନ। ଆଜି ଦିନରେ କେନ୍ଦ୍ର ରାଜ୍ୟ 60-40ରେ ଭାଗଦାରୀ ଅଛି। ଭାରତବର୍ଷରେ ସେମାନେ 4,500 ଦେଉଛନ୍ତି ଏବଂ 60 ଭାଗ କେନ୍ଦ୍ରର 40 ଭାଗ ରାଜ୍ୟର। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 3,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯେଉଁଥିରେ କେନ୍ଦ୍ରର ସେୟାର ନାହିଁ, 7,500 ପାଉଛନ୍ତି। ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛୁ ଯେ ଆଙ୍କୁ ସର୍ବନିମ୍ନ ଦରମା ତାଙ୍କର 15,000 ହେଉ ଏବଂ ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଏ କ୍ଷେତ୍ରରେ ଆମେ ଅଗ୍ରସର ହେଉଛୁ। ଟାଉନ୍ ଲେଭେଲରେ ଦେଖିବେ ଏମାନଙ୍କର ଭୂମିକାକୁ ନିଶ୍ଚିନ୍ତ ଆମେ ତୁଳନା କରିବା, ତ ତାଙ୍କ ପରିଶ୍ରମ ଲାଗି ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଶା ରଖୁଛି ସେମାନଙ୍କୁ ନିଶ୍ଚୟ ଆମେ ସହଯୋଗ କରିବୁ। ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ୟା ବହୁତ ସମାଧାନ ଦେଖୁଛନ୍ତି, ବହୁତ କମ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ସେ ସମସ୍ୟା ଗୁଡ଼ିକ ଆମ ଠିକ୍ ଭାବରେ ଉପସ୍ଥାପନ କରାଯିବ ଏବଂ କିଛି ସମସ୍ୟା ଅଛି ଯାହାକି ସମାଧାନ ହୋଇପାରିବ କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତେବେ ଏ ବୈଠକ ପଛର ଅସଲ ଉଦ୍ଦେଶ୍ୟ ଯେ ଦଳର ଭୋଟ ବ୍ୟାଙ୍କ, ଏକଥାକୁ ସ୍ୱୀକାର କରିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡିର ଅଭିଯୋଗ ନେଇ ଜବାବ ଦେଇ ବିଜେପି ପ୍ରଶ୍ନ କରିଛି, କେନ୍ଦ୍ର ସରକାର ଯେଉଁ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପାରିଶ୍ରମିକ ବଢ଼ାଇଲେ ସେହି ସମୟରେ ରାଜ୍ୟ ସରକାର ନିଜ ପ୍ରାପ୍ୟ କାହିଁକି ବଢ଼ାଇଲେ ନାହିଁ? ଡିମାଣ୍ଡ ମାନ୍ୟ ମୁଖ୍ୟ ଜାଣିଛନ୍ତି, ଅନ୍ ଡ୍ୟୁ ଟାଇମ୍ ସେଇଟା କରାଯିବ। ବେସିକାଲି ଆଜି ଆମର ଥିଲା, ଆମର ବର୍ଷେଲା ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ ଏବଂ କୋଭିଡ୍ରେ ସେମାନେ ଯେଉଁମାନେ କାମ କରିଛନ୍ତି ତାଙ୍କ ପାଇଁ ସେଇଟା କଥା ହେଇଥିଲୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ କେମିତି ଆଗକୁ ଏ ସଂଗଠନକୁ ଆହୁରି ମାନେ ଫାର୍ ରିଚିଂ କରିକି ଲୋକଙ୍କ ପାଖରେ ସମସ୍ତ ପାଖରେ ପହଞ୍ଚିବୁ ଏବଂ ସମସ୍ତ ମେମ୍ବର ସହିତ ଯୋଡ଼ିବୁ, ତାରି ଉପରେ କାର୍ଯ୍ୟକ୍ରମ ଡିସ୍କସନ୍ ଥିଲା। ଅବହେଳା ଅଙ୍ଗନବାଡ଼ି ଦିଦି ବା ANM ଦିଦି ବା ଆଶାକର୍ମୀମାନଙ୍କୁ କେନ୍ଦ୍ର ସରକାର କରୁନାହିଁ, ଯଦି କିଏ ଅବହେଳା କରୁଥାଏ ତାହେଲେ ରାଜ୍ୟ ସରକାର କରୁଛନ୍ତି। ଆଉ ଯେଉଁ ପଇସା ଦେଇଛି କେନ୍ଦ୍ର ବୃଦ୍ଧି କରିଛି, ମାନ୍ୟବର ପ୍ରଧାନମନ୍ତୀ ବୃଦ୍ଧି କଲେ 3,000 କୁ 4,500 କଲେ ଏବଂ 2,200 କୁ 3,500 କଲେ, ଯାହାଫଳରେ କି ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ଆଜି ବଢ଼ିକିରି 7,500 ଟଙ୍କା ହେଇଛି। ରାଜ୍ୟ ସରକାର କାହିଁକି ବଢ଼େଇ ନାହାନ୍ତି, କେବେ ତାକୁ ବଢ଼େଇବେ? ତେଣୁ ନିଜର ଅପରାଗତାକୁ ଅନ୍ୟ ମୁଣ୍ଡରେ ବୋଳିବା ବନ୍ଦ କରନ୍ତୁ। ତେବେ ଭୋଟ ବ୍ୟାଙ୍କ ରାଜନୀତି ଭିତରେ ପ୍ରଶ୍ନ, ଅଙ୍ଗନବାଡ଼ି ଗୃହର ଭିତ୍ତିଭୂମି ସଜାଡ଼ିବା ଦିଗରେ ସରକାର ନିଜ ଦାୟିତ୍ୱ ଭୁଲି ଯାଇନାହାନ୍ତି ତ? ଏ ଚିତ୍ର କିଛି ଦିନ ତଳର, ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ଅଛି ଭଦ୍ରକ ବାସୁଦେବପୁରର ଏ ଅଙ୍ଗନବାଡ଼ି କେନ୍ଦ୍ର। ଏ କେବଳ ଗୋଟିଏ ଉଦାହରଣ ନୁହେଁ, କରୋନା କଟକଣା ପୂର୍ବରୁ ଅନେକ ସ୍ଥାନରେ ଏମିତି ଭଙ୍ଗା ଘରେ ପିଲାଙ୍କୁ ପାଠ ପଢ଼ାଉଥିଲେ ଅଙ୍ଗନବାଡ଼ି ଦିଦି। ସରକାର ବି ସ୍ୱୀକାର କରୁଛନ୍ତି ରାଜ୍ୟର 17,471 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଏଠି ପ୍ରଶ୍ନ, ମହିଳା ଭୋଟ ବ୍ୟାଙ୍କ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଆଣି ବୈଠକ କରୁଥିବା ଶାସକ ଦଳ ଭିତ୍ତିଭୂମି ସଜାଡ଼ିବାରେ ଦୃଷ୍ଟି ଦେବେ କି? ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।